ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ କଥାଟେ କହିବି, ସେଇ ମା ମାନଙ୍କ ପାଇଁ ଟିକେ ଧ୍ୟାନ ରଖିବେ। ପ୍ରତ୍ୟେକ ଘରେ ମା ମାନେ କ'ଣ କରନ୍ତି ନା, ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ବହୁତ ବାଡ଼ାନ୍ତି ଆଉ ଗାଳି ବି ଦିଅନ୍ତି। ନା ନା, ସେମିତି କେବେ ଭୁଲ କରନ୍ତୁ ନାହିଁ। କାରଣ ଆପଣ ଜାଣି ରଖନ୍ତୁ, ଛୋଟ ପିଲାଟି ତାଙ୍କର ଖେଳିବା ବୁଲିବା ଗୋଟେ ସେଇଟା ସମୟ ଅଛି। ଆଉ ଆପଣ କିଛି ବୁଝିବେନି ସୁଝିବେନି, କାହିଁକି ଏ ଦୁଷ୍ଟ କଲା, ଏଇଟା କାହିଁକି ଭାଙ୍ଗିଦେଲା, ସେଇଟା କାହିଁକି ଫୋପାଡ଼ି ଦେଲା। ବହୁତ ପିଟନ୍ତି, ବହୁତ ମାରନ୍ତି। କିନ୍ତୁ ଛୋଟବେଳୁ ଆପଣମାନେ ଯେତେବେଳେ ଛୋଟ ଥିଲେ, ଆପଣ ବି ସେ ଦୁଷ୍ଟ ହେଉଥିଲେ। ମାନେ 5 ବର୍ଷ ଯାଏ ପିଲାମାନେ ସବୁବେଳେ ଦୁଷ୍ଟ ହୁଅନ୍ତି ଆଉ ଏ ଦୁଷ୍ଟାମିର ଏଇଟା ଗୋଟେ ଭଲ ଲକ୍ଷଣ ଥାଏ ମଧ୍ୟ। ତେଣୁ ଆପଣ ତାକୁ ବାଡ଼ାନ୍ତୁ ନାହିଁ ପିଲାମାନଙ୍କୁ। ପ୍ରଥମେ ଛୋଟବେଳୁ ଆପଣ ପିଲାମାନେ ତାଙ୍କ ସଂସ୍କାର ଶିଖିବାକୁ ଚେଷ୍ଟା କରନ୍ତୁ। ଯେତେ ସଂସ୍କାର ସେଇ କାନରେ, ତାଙ୍କ ପିଲାଙ୍କ କାନରେ ପୁରେଇବେ, ସେ ସେତେ ହିଁ ତାଙ୍କ ଧ୍ୟାନରେ ସବୁବେଳେ ବଡ଼ ହେବା ଯାଏ ରଖିଥିବେ, ସେ କେବେ ଭୁଲିବେନି। ଆଉ ଆପଣ କିଛି ବୁଝିବେନି, ବାଡ଼େଇବେ, ସେ ତ ସେ ବିରକ୍ତ ହେଇଯିବେ, ପିଲା ରାଗିଯିବେ। ବଡ଼ ହେଲେ ବହୁତ ପ୍ରକାର ଦୁଷ୍ଟାମିର ପରିଚୟ ଦେଖେଇବେ। ତେଣୁ ପ୍ରଥମ ଥିଙ୍ଗ ହେଲା, ଆପଣ ପିଲାଙ୍କୁ ସଂସ୍କାର ଶିଖାନ୍ତୁ, ତାପରେ ପାଠ। ତେଣୁ ଏଇ କଥାରେ, ଛୋଟ କଥାରେ ଧ୍ୟାନ ରଖିବେ। मेरे भारत का बच्चा बच्चा, जय जय श्री राम।